देख पिलाମାନେ ଆଜି ଆମେ ବଡ଼ ଓ ସାନ ସଂଖ୍ୟାକୁ ଚିହ୍ନିବା। ଥରେ ଜଙ୍ଗଲର ରାଜା ବାଘ ରାଜପରିଷଦ ମାନଙ୍କୁ ଡକାଇ ସଭା କରୁଥିଲା ବେଳେ ହଠାତ୍ ବିଲୁଆ ଆସି ରାଜାଙ୍କୁ କହିଲା, ଆଜ୍ଞା, ବନ୍ଦରରେ 2ଟି ଜାହାଜ ଆସି ଲାଗିଛି। ସବୁ ଜାହାଜରେ ଆମ ପାଇଁ ଚିନି, ଚାଉଳ, ମକା ଗୁଣ୍ଡ, ମାଂସ, ଡାଲି, ପନିପରିବା ଆସିଛି। ଆପଣ ଅନୁମତି ଦେଲେ ଆମେ ସେଥିରୁ ଜିନିଷ ଖାଲି କରିବୁ। ରାଜା ଶୁଣି କହିଲେ, ହଁ ଶୁଣ, ତୁମେ ଚାଉଳ, ଚିନି ଇତ୍ୟାଦି ଖାଲି କଲାବେଳେ ଦେଖିବ ଯେଉଁ ଜାହାଜରେ ଅଧିକ ଜିନିଷ ଅଛି ତାକୁ ପ୍ରଥମ ଖାଲି କରିବ ଓ ବଡ଼ ଗୋଦାମ ଘରେ ରଖିଦେବ ଓ ଅନ୍ୟଟି ସାନ ଗୋଦାମରେ ରଖିଦେବ। କେଉଁ ଜିନିଷ ଗୁଡ଼ିକୁ ପ୍ରଥମେ ଖାଲି କରିବ ତାହାର ଦାୟିତ୍ୱ ମାଙ୍କଡ଼କୁ ଦିଆଯାଉ। ଗଧିଆ, ହାତୀ, ଘୋଡ଼ାମାନଙ୍କୁ ଜିନିଷ ବୋହିବାର ଦାୟିତ୍ୱ ଦିଆଯାଉ। ସଙ୍ଗେ ସଙ୍ଗେ ମାଙ୍କଡ଼ ଜିନିଷ ଗଣିବାକୁ ଯାଇ ଦେଖିଲା, ପ୍ରଥମ ଜାହାଜରେ ଚାଉଳ ଆସି 1234 ବସ୍ତା ଓ ଦ୍ୱିତୀୟ ଜାହାଜରେ 1222 ବସ୍ତା ଚାଉଳ ଆସି। ସେ ଦେଖିଲା ଯେ 1000 ସ୍ଥାନରେ 2 ଏକକ ସମାନ ଅଛି, ଶତକ ସ୍ଥାନରେ 2 ସମାନ ଅଛି, ଦଶକ ସ୍ଥାନରେ 3 ଆଉ 2 ଅଛି। ତେଣୁକରି 1234 ବସ୍ତା ବଡ଼, ତେଣୁ ସେ ପ୍ରଥମ ଗୋଦାମରେ ରଖିଦେଲା ଆଉ 1222 ବସ୍ତାକୁ ସେ ତୃତୀୟ ସାନ ଗୋଦାମରେ ରଖିଦେଲା। ଜାଣିଲ ପିଲାମାନେ, ବଡ଼ ସାନ ସଂଖ୍ୟା ଯଦି ସମାନ ସଂଖ୍ୟକ ଅଙ୍କ ଥାଏ ତାହେଲେ ଆମେ ବାମରୁ ଡାହାଣ ପର୍ଯ୍ୟନ୍ତ ସଂଖ୍ୟାକୁ ତୁଳନା କରିକିରି ଯିବା। ସେମିତି ଗଲେ ଯାହାର ସଂଖ୍ୟା ଅଙ୍କଟି ବଡ଼ ହେବ ସେ ଅନ୍ୟ ସଂଖ୍ୟାଠାରୁ ବଡ଼ ହୋଇଥାଏ। ତାପରେ